ତୁମେ କଲା ବିଟ୍ ବିଟ୍ କେନ୍ତା ଦିଖୁଛ କ୍ରିସ୍ ଗେଲ୍, ଆଉ ତୁମର ବାଲ୍ଟା ନଡ଼ିଆ ରସି ବାଗିର କେନ୍ତା ହେଇଛେ ମତେ ଟିକେ ବତ। ମୁଇଁ ହେଟା ଛୁଆ ଥିଲି ବେଲେ ମୋର ମାସି ବଡ଼ଖା ମା ବେଲେ ନା ଜାଣିଲି ତ, ଆଉ ନଡ଼ିଆ ତେଲ ବୋଲି ଏ ପୁଡ଼ା ମୋବିଲ୍ କେ ମୁଖେ ନେଲି ବେଲେ ହେ ମୋର ଦିହି ମୁଟା କଲା ବିଟ୍ ବିଟ୍ ହେଇଗଲା। ଆଉ ମୋର ବାଲର କଥା କହୁଛେ ବେଲେ ଆମର ଗାଁ ଦି ବଣାରି ଟିକେ ସର୍ଟ ମାରିଲେନ ତ ମୁଇଁ